ବର୍ତ୍ତମାନ ଭୁବନେଶ୍ୱରରେ ବିଜୁ ଜନତା ଦଳ ପୁରାପୁରି ହତାଶ ହୋଇସାରିଛି। ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁଭଳି ଭାବରେ ଲଗାତାର ଜନସମର୍ଥନ ଆସିଛି ଏବଂ ଆପଣମାନେ ଜାଣୁଥିବେ ଲୋକଙ୍କର ଉତ୍ସାହ ଆଶା ଭରସା ବିଜେପି ପ୍ରତି ବଢ଼ିଛି, ସଂଗଠନ ବି ଆହୁରି ମଜବୁତ ହେଉଛି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବିଜେପିରେ ବି ଯୋଗଦାନ ବହୁମାତ୍ରାରେ କରୁଛନ୍ତି, ସାଧାରଣ ଜନତା ବି ଏଠି ଯୋଗଦାନ କରୁଛନ୍ତି। କେଉଁଠି ନା କେଉଁଠି ପୁରା ହତାଶ ମନୋଭାବ ରହିଛି ବିଜୁ ଜନତା ଦଳର ଲଗାତାର। ଏବେ ଦେଖନ୍ତୁ ଚାରି ପାଞ୍ଚ ଦିନ ହେଲା ଡେଲି କେଉଁଠି ନା କେଉଁଠି ଆମର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବାରେ ପଛଉ ନାହାନ୍ତି ଏବଂ କାର୍ଯ୍ୟକର୍ତ୍ତା ଆମର ଯେତେବେଳେ ଡୋର କ୍ୟାମ୍ପେନିଂ କରୁଛନ୍ତି ସେହି ସମୟରେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି ଏବଂ ମାରଣାନ୍ତକ ଅସ୍ତ୍ର ସହ ହାତରେ ରଖିକି ଆକ୍ରମଣ କରୁଛନ୍ତି। ଏ କଥାକୁ ନେଇକି ଆମେ ସ୍ଥାନୀୟ ଥାନା ଗୁଡ଼ିକରେ ମଧ୍ୟ ରିପୋର୍ଟ ଦେଉଛୁ। ଏ ରିପୋର୍ଟ ଦେବା ବେଳକୁ ସେ କଥାକୁ ଅଣଦେଖା କରୁଛି। ସରକାରୀ କଳ ପୁରାପୁରି ମାତ୍ରାରେ ଅନ୍ୟାୟକୁ ପୁରାପୁରି ବରଦାସ୍ତ କରୁଛି। ଭାରତୀୟ ଜନତା ପାର୍ଟି ଅନ୍ୟାୟ କରୁଛି ଇଲେକ୍ସନ ସମୟରେ, ଯେଉଁଟାକି ଆମେ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ତାଙ୍କର ଅଛି। ଏ କଥାକୁ ଆମେ ଅନୁଭବ କରୁଛୁ। କେଉଁଠି ନା କେଉଁଠି ସରକାରୀ ଦଳକୁ ଅନୁକମ୍ପା ପୋଲିସର ରହିଛି, ଯାହାଫଳରେ କି ବାରମ୍ବାର ଲଗାତାର ଭାବେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଗୁଣ୍ଡାମାନେ ଏଭଳିଆ ଆକ୍ରମଣ କରୁଛନ୍ତି ଆମ ଉପରେ। ଆଜି ଦେଖନ୍ତୁ 46 ନମ୍ବର ୱାର୍ଡ ଏବଂ 6 ନମ୍ବର ଅଞ୍ଚଳରେ ଆମର ଯିଏ କର୍ପୋରେଟର ପ୍ରାର୍ଥୀ ଥିଲେ ମମତା ମଲ୍ଲିକ, ତାଙ୍କର ହଜବ୍ୟାଣ୍ଡ ଏବଂ ତାଙ୍କ ସହିତ ଆମର 20-25 ଜଣ କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲୁଥିଲେ, ଡୋର କ୍ୟାମ୍ପେନିଂ କରୁଥିଲେ। ମୋର ତ ପଦଯାତ୍ରା ଅନ୍ୟତ୍ର ଥିଲା, ସେହି ସମୟରେ ସନ୍ଧ୍ୟାବେଳେ ପ୍ରତ୍ୟେକ ୱାର୍ଡରେ ଆମର କାର୍ଯ୍ୟକର୍ତ୍ତାମାନେ ଘରକୁ ଘର ଯାଇକି ପ୍ରଚାର ପ୍ରସାର କରୁଛନ୍ତି ନିର୍ବାଚନ ସମୟରେ। ସେ 46 ନମ୍ବର ୱାର୍ଡ ଆମର ଯେଉଁ ଅଛି 6 ନମ୍ବର ଏରିଆରେ, ସେଇଠି ଯିଏ ଲିଙ୍ଗା ବୋଲି ଗୋଟେ ପିଲା ଅଛି, ତାର କିଛି ସହଯୋଗୀ ଅଛନ୍ତି ଏବଂ ସେଠିକାର ଯିଏ କର୍ପୋରେଟର ହଜବ୍ୟାଣ୍ଡ ଅଛି ମଧୁ ରେଡ୍ଡି, ସିଏ ତାଙ୍କର ଉପସ୍ଥିତିରେ ଏଭଳିଆ ଦୁଇ ଦିନ ତଳରେ ହେଇଥିଲା, ଆଜି ବି ସେଭଳିଆ ଆକ୍ରମଣ କରାଯାଇଛି। ତୁମେମାନଙ୍କୁ କିଏ ସାହସ ଦେଲା ଏଠି ମୋର ଅଞ୍ଚଳରେ ଆସିକି ପ୍ରଚାର ପ୍ରସାର କରିବା ପାଇଁ? କି ତୁମକୁ ଜୀବନରେ ମାରିଦେବି ଏବଂ ଜାତିଆଣ କଥାକୁ ଉଠେଇକି ମଧ୍ୟ ତାକୁ ଗାଳିମନ୍ଦ କରିଛନ୍ତି। ଆମର ଯିଏ କର୍ପୋରେଟର ପ୍ରାର୍ଥୀ ଥିଲେ ମମତା ମଲ୍ଲିକ, ତାର ହଜବ୍ୟାଣ୍ଡକୁ ତାକୁ ଜାତିଆଣ କଥା କହିକି ଗାଳିମନ୍ଦ କରିଛନ୍ତି। ଏ କଥାକୁ ନେଇକି ଆମେ ଲିଖିତ ଭାବରେ ଜଣେଇଛୁ ଆମର କ୍ୟାପିଟାଲ ଥାନାରେ ଏବଂ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପ୍ରପର୍ଲି ଇନ୍ଭେଷ୍ଟିଗେସନ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଲେ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଇଙ୍ଗିତରେ ନିଶ୍ଚିତ ରୂପେ ଦେଖନ୍ତୁ, ଦୁଇ ଦିନ ତଳେ ନୂଆପଲ୍ଲୀ ଅଞ୍ଚଳରେ ବାଲିତୋଟା ସାହିରେ ଆମର ଜଣେ କାର୍ଯ୍ୟକର୍ତ୍ତା, ସେ କାର୍ଯ୍ୟକର୍ତ୍ତା କାନ୍ଧରେ ହାତ ପକାଇଲେ ଏବଂ ତାକୁ କହିଲେ ତୁ କ'ଣ ପାଇଁ କି ମୋ ସାଥିରେ ପ୍ରଚାର କରିବା ପାଇଁ ବାହାରୁ ନାହୁଁ? ଏ କଥା ପ୍ରଚାର ସମୟରେ ସେ କଥାକୁ କହିଲେ, ସିଏ ସେଇଠୁ କହିଲେ ଯେ ଦେଖନ୍ତୁ ଭାଇ, ମୋର ବିପଦ ସମୟରେ ଜଗା ଭାଇ ଛିଡ଼ା ହୋଇଥିଲେ ଏବଂ ମୋତେ ରକ୍ଷା କରିଛନ୍ତି, ମୋ ପରିବାରକୁ ରକ୍ଷା କରିଛନ୍ତି। ସେ ଦୃଷ୍ଟିରୁ ମୁଁ ଜଗା ଭାଇଙ୍କ ସାଥିରେ ପ୍ରଚାର କରୁଛି, ଆପଣଙ୍କ ସାଥିରେ ପ୍ରଚାର କରିପାରିବି ନାହିଁ। ଆପଣ ଏଠି ଯିଏ ଅଛନ୍ତି କର୍ପୋରେଟର, ତାଙ୍କ ହଜବ୍ୟାଣ୍ଡ ମୋତେ ବହୁତ ଧମକ ଚମକ ଦିଅନ୍ତି। ଏତିକି କଥା କହିବାରୁ ସେ କର୍ପୋରେଟର ଯିଏ ସେଠିକାର ଯିଏ ଆମର ଅଛନ୍ତି 38 ନମ୍ବର କର୍ପୋରେଟର, ତାଙ୍କ ହଜବ୍ୟାଣ୍ଡ ସଡନ୍ ଆଟାକ୍ କଲେ, ମାନେ ବିଧାୟକ ଉପସ୍ଥିତିରେ ମାରିଲେ। ଏ କଥାକୁ ନେଇକି ମଧ୍ୟ ନୟାପଲ୍ଲୀ ଥାନାରେ ଏତଲା ଦିଆଗଲା, କିନ୍ତୁ ନୟାପଲ୍ଲୀ ଥାନା ଉଭୟ ପାଖକୁ ଡାକିଲା, ପୁଣି ମୋ ପାଖକୁ କଥା ଯେତେବେଳେ ଆସିଲା ମୁଁ ସେଟାକୁ କହିଲି ନାହିଁ, ଏଇଟାକୁ ନ ବଢ଼େଇକି ଆମ ଭିତରେ କମ୍ପ୍ରୋମାଇଜ କର। ସେ କଥାଟା କମ୍ପ୍ରୋମାଇଜ ହୋଇଗଲା, କିନ୍ତୁ ଆଜି ଦେଖନ୍ତୁ ପୁନର୍ବାର ଏଇଭଳିଆ ଅବସ୍ଥା ହୋଇଛି। କର୍ପୋରେଟର 46 ନମ୍ବର କର୍ପୋରେଟର ହଜବ୍ୟାଣ୍ଡ ଯିଏ ଅଛନ୍ତି, ତାଙ୍କ ଉପସ୍ଥିତିରେ ଲିଙ୍ଗା ବୋଲି ଗୋଟେ ଗୁଣ୍ଡାଶ୍ରେଣୀୟ ତାଙ୍କର କାର୍ଯ୍ୟକର୍ତ୍ତା ଏବଂ ସେଥିରେ 20-30 କାର୍ଯ୍ୟ ମାନେ ତାଙ୍କର ଅସାମାଜିକ ଲୋକ ସବୁ ଆସିକି ମାରପିଟ କଲେ, ମରଣାନ୍ତକ ଆକ୍ରମଣ କଲେ, ଏଭଳିଆ ଯଦି ଚାଲିବ ତାହେଲେ ଆମେ କେମିତି ପୋଲିସଠୁ ନ୍ୟାୟ ପାଇବୁ? ପୋଲିସ ପାଖକୁ ନ୍ୟାୟ ପାଇଁ ଆସିଛୁ, ଏ କଥା ପୋଲିସ ଯଦି ନ୍ୟାୟ ଆମକୁ ନ ଦେବ ଆଗାମୀ ଦିନରେ ଏଭଳିଆ ଝାମେଲା ଆହୁରି ଉଗ୍ର ରୂପ ହୋଇପାରେ, ଆମ ଜୀବନ ପ୍ରତି ବିପଦ ବି ରହିଛି। ସେଥିପାଇଁ ଆମେ ନିଶ୍ଚିତ ରୂପେ ଏ କଥାକୁ ନେଇକି ଉପରକୁ ଯିବୁ, ଆମ ଦଳର ଉପର ନେତୃତ୍ୱ ଜଣେଇବୁ
যদি এটি পুলিশ আমাকে ন্যায় না দিয়ে নিশ্চিত রূপে এর প্রতিকার পাইকি আমি উপরকে যাব। আমি সাড়ে পাঁচটারু আরম্ভ করলু, পিচুপড়া বস্তি আমার আছে, আমি সেঠু আরম্ভ করিকি আমি আসিলু। আসিলা পরে তাঁকর বি দলডেব পশিলে, যেহেতু আমি ঝগড়া চাহুনু, আমি সেঠু বাহারিকি আরামসে আসিকি মা মঙ্গলা বস্তি করতুলু। আমি করি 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 আমি যেতবেলে আমার কর্পোরেটরক ঘর পাখাপাখি হয়েছু, সেতবেলু সে নিজে তাঁক ভিতরু জনে আসিকি মো হজবেন্ডকর মানে গামুছাকু ভিড়িকি তু কেস তোতে কে কইলা এটিকি আসিকি সে নিজে লাগিলা। সেতবেলে যেতবেলে মু ছড়া গলি সে পিলাটা মো উপরে বি ইয়ে করে মতো বি ভাষা ভাষা কথা কলে। তাপরে এতিকি ভিতরে আমি সমাধান করবো, তাঁকর 30-40 জন আসলে হেরি কিয়ে কেমতি কোপড়ু আসিকি বাড়াবাড়ি গলা কন কলা আউ মানে কি দেখি হেলানি কিছু করি হেলানি। তেণু করে আমি আসিছু ভাইকে বি ডকেইলু এইথিপাইঁ যে এমিতি প্রত্যেক দিন হলে আমি তো কিছু করি পারিবো না, আমি ঘরে বসিযিবু না কন। ভাই গলা বেলা তাঁকর ডর হয়ে যাইছি, এথর সে হারিবে বলে জানি সারলেনি, সে যৌ বি আমি ডরাউছন্তি। আমি বি কৌছু মো পাইঁ বি নুহে, মো সাঙ্গরে যেতে জন বুলুছন্তি আমার কর্মচারী সমস্তঙ্কর পরিবার পাইঁ অছি, কারণ সে সমস্তঙ্কর ঘরে ভয় দেখাউছন্তি আউ খন্ডা ধরিকি বি বুলুছন্তি। কিছু নাই কিছু নাই হয়ে পারুনি তো দেখুছন্তি আপন মানে সববেলে ঝগড়া সববেলে ঝগড়া চলছে কন করে মতে তো লাগুছে বোধে সেয়া হয়েছি। নহেলে দেখুন আমি ভাইকে ফোন করলু, আম লোক আম পাখু আসা 10-15 মিনিট কি অধঘণ্টা লাগিলে আম পাইঁ আসা পাই, কিন্তু গোটে সেকেন্ডে যদি 30-40 আসছন্তি ভাবন্তু তাহলে সে কোটি কোটি ছিড়া হয়েছিল কোটি কোটি আমি দেখুলে আসি উদ্দেশ্য হি তাঙ্কর ঝগড়া থিলা সেতে আসি অধঘণ্টা আম পছরে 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 সে আসিলে।